ସରକାର ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ତାର ସୁଫଳ ଲୋକେ ପାଇପାରୁନାହାନ୍ତି। ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନାର ସୁଫଳ ନ ପାଇ ଅନେକ ଗରିବ ଅସହାୟ ଯୁବକ ଏବେ ଶଯ୍ୟାଶାୟୀ। ଏପରି ଏକ ଘଟଣା ଘଟିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ପଞ୍ଚାୟତର ତେନ୍ତୁଳିଗୁଡ଼ା ଗାଁରେ। ଜମ୍ବୁରଧର ନାୟକ ନାମକ ଜଣେ ଯୁବକ ଚଳିତ ମାସ 2 ତାରିଖ ରାତିରେ ଖାଇ ପିଇ ଶୋଇଥିବା ବେଳେ ଲଗାଣ ବର୍ଷାରେ ହଠାତ୍ ଘରର କାନ୍ଥ ଭୁଶୁଡି ଯାଇ ତାଙ୍କ ଉପରେ ପଡ଼ିଯାଇଥିଲା। ସେ ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ତାଙ୍କ ବାମ ଗୋଡ଼ ଭାଙ୍ଗି ଯାଇଥିଲା। ଗ୍ରାମବାସୀ ତାଙ୍କୁ ଚିକିତ୍ସା ପାଇଁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ଉନ୍ନତି ଚିକିତ୍ସା ପାଇଁ ତାଙ୍କୁ ଉପଖଣ୍ଡ ସ୍ତରୀୟ ଜୟପୁର ମେଡିକାଲକୁ ପଠାଇ ଦେଇଥିଲେ। ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନା କୋରାପୁଟକୁ ଯାଇ ଚିକିତ୍ସା ହେଉଥିବା ବେଳେ ଡାକ୍ତର ତାଙ୍କୁ ଅପରେସନ ହେବା ପାଇଁ କହିଥିଲେ, କିନ୍ତୁ ସେ ଅତି ଗରିବ ଶ୍ରେଣୀର ହୋଇଥିବାରୁ ଟଙ୍କା ଅଭାବରୁ ଘରକୁ ଫେରି ଆସିଥିଲେ। ଏବେ ସେ ଦେଶୀ ମେଡିସିନ ଦ୍ୱାରା ଚିକିତ୍ସିତ ହେଉଥିବା ଖବର ପ୍ରକାଶ ପାଇଛି। ଏଭଳି ଘଟଣା ଦେଖିବା ପରେ ବିଜୁ ସ୍ୱାସ୍ଥ୍ୟ ସେବା ଯୋଜନା କାହା ସ୍ୱାର୍ଥରେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘର କାନ୍ଥ ଭାଙ୍ଗି ମୋ ଗୋଡ଼ରେ ପଡ଼ିଗଲା, ଗୋଡ଼ ଭାଙ୍ଗିଗଲା। ଗାଁର ଲୋକ ବୈପାରିଗୁଡ଼ା ମେଡ଼ିକାଲରେ ନେଲେ। ସେଠୁ ରେଫର୍ କଲେ ଜୟପୁର। ଜୟପୁର ଡକ୍ଟର କହିଲେ, ନାଇଁ, କୋରାପୁଟ ନିଅ ବୋଲେ। କୋରାପୁଟ ଗଲୁ, ସେଠି ଡକ୍ଟର କହିଲେ, ନାଇଁ, ଅପରେସନ୍ କରବାର ଅଛି। ପଇସା ଆଇଲେ ହିଁ ଅପରେସନ୍ ହବ, ବୀମାରେ ହବ ନାହିଁ ବୋଲି କହିଲେ। ତାପରେ ନିଜ ପଇସାରେ ବି ହବ ନାହିଁ ବୋଲି କହିଲେ। ତାପରେ ଗରିବ ଲୋକଟା କ'ଣ କରିବ? ରହିଲା ରହିଲା ଯେତିକି ରହିବା, ମାନେ ଟାଉନରେ ବି ତ ଚଳିବା କଷ୍ଟ, ଆମେ ଗାଁ ଗହଳିର ଲୋକ ଯାଇକି।